ଫର୍ ନେସନ୍ ବିକଶିତ ଭାରତର ସୁଯୋଗ୍ୟ ନାଗରିକ ଭାବରେ ଆମ ସମସ୍ତଙ୍କର ଗୋଟିଏ ହିଁ ଆଭିମୁଖ୍ୟ ରହିବା ଦରକାର ଭାରତର ବିକାଶ ଦ୍ୱିଗୁଣିତ କରିଛି ମା ସମଲେଶ୍ୱରୀଙ୍କ ପୀଠ ସମ୍ବଲପୁର ମାଟିରେ ତାଙ୍କୁ ଆମେ ଅନେକ ଅନେକ ସ୍ୱାଗତ ଜଣାଉଛୁ ଭାରତର ବୈତୁଳନୀୟ ସମର୍ପଣ ଓ ଅତୁଟ ପ୍ରତିବଦ୍ଧତା ଚିରସ୍ମରଣୀୟ ଜଣେ ସମ୍ମାନିତ କୂଟନୀତିଜ୍ଞ ତଥା ରାଜନେତା ଭାରତ ସରକାରଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ସେ अरे इधर चेहरा दिखाओ मैडम। अरे हाँ ऐसा हो गया ना। ओडिया रा अस्मिता, ओडिया चंतीरा तीता, ओडिशा रा